ଡାକ ବିଭାଗ ଜ୍ଞାନ ପୋଷ୍ଟ ନାମକ ଏକ ନୂତନ ଡାକ ଉତ୍ପାଦନ ପ୍ରଚଳନ କରିଛି, ଯାହା ପ୍ରେରକଙ୍କୁ ଡାକଘର ମାଧ୍ୟମରେ ରିହାତି ଦରରେ କିଛି ପୁସ୍ତକ ଏବଂ ଅଧ୍ୟୟନ ସାମଗ୍ରୀ ପୋଷ୍ଟ କରିବାକୁ ଅନୁମତି ଦିଏ। ଏହି ସୁବିଧା 1 ମେ 2025 ଠାରୁ ସମସ୍ତ ବିଭାଗୀୟ ଡାକଘରେ ଉପଲବ୍ଧ ହେବ। ଏହି ଉତ୍ପାଦ ଡାକଘରର କାଉଣ୍ଟରରେ ଖୁଚୁରା ବୁକିଂ ପାଇଁ ଉପଲବ୍ଧ। ଏହି ସେବା ଡାକ ବିଭାଗର ଶିକ୍ଷାକୁ ସମର୍ଥନ କରିବା ଏବଂ ଦେଶର ପ୍ରତ୍ୟେକ ଭାଗରେ ଶିକ୍ଷାର୍ଥୀଙ୍କ ନିକଟରେ ପହଞ୍ଚିବା ପାଇଁ ନିରନ୍ତର ପ୍ରତିବଦ୍ଧତାକୁ ପ୍ରତିଫଳିତ କରେ। ଜ୍ଞାନ ପୋଷ୍ଟ ଅଧୀନରେ ପଠାଯାଇଥିବା ପୁସ୍ତକ ଏବଂ ଶିକ୍ଷାଗତ ସାମଗ୍ରୀଗୁଡ଼ିକୁ ଟ୍ରାକ୍ କରାଯାଇପାରିବ ଏବଂ ମୂଲ୍ୟ ପ୍ରଭାବଶାଳୀ ବିତରଣ ସୁନିଶ୍ଚିତ କରିବା ପାଇଁ ପାର୍ସଲ ପୋଷ୍ଟ ଭାବରେ ସ୍ଥଳଭାଗ ମାଧ୍ୟମରେ ପରିବହନ କରାଯିବ। ପ୍ୟାକେଜଗୁଡ଼ିକୁ 300 ଗ୍ରାମ ପର୍ଯ୍ୟନ୍ତ ପ୍ରତି ପ୍ୟାକେଟ ପାଇଁ କେବଳ 20 ଟଙ୍କାରୁ ଆରମ୍ଭ କରି 5000 ଗ୍ରାମ ପର୍ଯ୍ୟନ୍ତ ପ୍ୟାକେଟ ପାଇଁ ସର୍ବାଧିକ 100 ଟଙ୍କା ପର୍ଯ୍ୟନ୍ତ ପଠାଯାଇ ପାରିବ। ପ୍ରଯୁଜ୍ୟ ଟିକସ ଏବଂ ମୂଲ୍ୟଯୁକ୍ତ ସେବା ଶୁଳ୍କ ବ୍ୟତୀତ ଜ୍ଞାନ ପୋଷ୍ଟ ଜିନିଷଟି କଭର ବିନା କିମ୍ବା ଏକ ଖୋଲା ଲଫାପାରେ ପୋଷ୍ଟ କରାଯିବ। ଜ୍ଞାନ ପୋଷ୍ଟ ଅଧୀନରେ ପୋଷ୍ଟ କରିବାକୁ ଥିବା ଜିନିଷଗୁଡ଼ିକ ହେଲା ସରକାରଙ୍କ ସ୍ୱୀକୃତିପ୍ରାପ୍ତ ଶିକ୍ଷା ବୋର୍ଡ, ବିଶ୍ୱବିଦ୍ୟାଳୟ ଦ୍ୱାରା ଛାତ୍ରଛାତ୍ରୀଙ୍କ ପାଇଁ ପ୍ରତି ବିନିମୟ ଏବଂ ନିୟମିତ ପାଠ୍ୟକ୍ରମ ପାଇଁ ପାଠ୍ୟକ୍ରମରେ ନିର୍ଦ୍ଦିଷ୍ଟ ଜିନିଷଗୁଡ଼ିକ, ସରକାରଙ୍କ ଅଧୀନରେ ସ୍ୱାୟତ୍ତଶାସିତ ସଂସ୍ଥା ଏବଂ ସାମ୍ବିଧାନିକ ସଂସ୍ଥା, ଦେଶର ପ୍ରାସଙ୍ଗିକ ଆଇନ ଅନୁଯାୟୀ ଜାରି କିମ୍ବା ପ୍ରକାଶିତ ସାମାଜିକ, ସାଂସ୍କୃତିକ ଏବଂ ଧାର୍ମିକ ପ୍ରକୃତି ସହିତ ଜଡ଼ିତ ସାହିତ୍ୟ ଧାରଣ କରିବା, ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷାର ଆଶାୟୀମାନଙ୍କ ଦ୍ୱାରା ବ୍ୟବହୃତ ପାଠ୍ୟପୁସ୍ତକ, ପ୍ରସାରଣ ପାଇଁ ସର୍ତ୍ତାବଳୀ ପୁସ୍ତକଗୁଡ଼ିକ ଥିବା ଏକ ପୁସ୍ତକ କିମ୍ବା ପ୍ୟାକେଟରୁ ଜ୍ଞାନ ପୋଷ୍ଟ ଅଧୀନରେ ପଠାଯିବ, ଯାହା ନିମ୍ନଲିଖିତ ବିଷୟ ଉପରେ ନିର୍ଭର କରୁଛି। ଏଥିରେ ନିୟମିତ ବ୍ୟବଧାନରେ ପ୍ରକାଶିତ କୌଣସି ପ୍ରକାଶ ରହିବ ନାହିଁ। ପୁସ୍ତକଗୁଡ଼ିକ ଥିବା ଏପରି ପ୍ୟାକେଟରେ ବାହାର ଜ୍ଞାନ ପୋଷ୍ଟ ଲେଖାଯିବ। ପୁସ୍ତକରେ ଆନୁଷଙ୍ଗିକ ଘୋଷଣା କିମ୍ବା ପୁସ୍ତକ ତାଲିକା ବ୍ୟତୀତ ଅନ୍ୟ କୌଣସି ବିଜ୍ଞାପନ ରହିବ ନାହିଁ। ଏହିପରି ପ୍ୟାକେଟର ପ୍ରତ୍ୟେକ ପୁସ୍ତକରେ ମୁଦ୍ରକ କିମ୍ବା ପ୍ରକାଶକଙ୍କ ନାମ ରହିବ ନାହିଁ। ଏହି ଉତ୍ପାଦ ମାଧ୍ୟମରେ କୌଣସି ବ୍ୟବସାୟିକ କିମ୍ବା ବାଣିଜ୍ୟ ପ୍ରକୃତିର ପୁସ୍ତକ ପଠାଯିବ ନାହିଁ। ଏପରି ପ୍ୟାକେଟର କୌଣସି ପୁସ୍ତକରେ ମୁଦ୍ରଣ କିମ୍ବା ହସ୍ତଲିପି ବ୍ୟତୀତ ଅନ୍ୟ କୌଣସି ଉପାୟରେ ପୁନଃ ଉତ୍ପାଦିତ କୌଣସି ଚରିତ୍ର କିମ୍ବା ଶିଳାଲେଖ ରହିବ ନାହିଁ। ଏପରି ପ୍ୟାକେଟର କୌଣସି ପ୍ରକାଶନରେ ପୁସ୍ତକ ଯୋଗାଣ ପାଇଁ କୌଣସି ମୂଲ୍ୟ ତାଲିକା କିମ୍ବା ବିଲ୍ କିମ୍ବା ନିର୍ଦ୍ଦେଶ ରହିବ ନାହିଁ। ଏହି ଜ୍ଞାନ ପୋଷ୍ଟ କାର୍ଯ୍ୟକ୍ରମର ଉନ୍ମୋଚନ ପାଇଁ ପୁରୀ ପ୍ରଧାନ ଡାକଘରେ ଗୋଟିଏ ପାର୍ସଲ ବୁକ୍ କରାଯାଇଛି।